ଡବଲ ଲହରୀ କହିବାର ଉଦ୍ଦେଶ୍ୟ କିମ୍ବା ଡବଲ ଖୁସିର ଉଦ୍ଦେଶ୍ୟ, ମନମୋହନ ଭାଇ ଯିଏକି ଆମର ଜୀବନ ଯାନ ଚାନ୍ଦବାଲିରେ, ସିଏ କ'ଣ ଚିନ୍ତା କରନ୍ତି ଆମେ ଜାଣିନୁ ନା। ଆମେ ଏତିକି ଜାଣିଛୁ, ହୁଏତ ଆମ ପାଖରୁ କିଛି ଭୁଲ ଥାଇପାରେ, ଆମେ କିଛି ଭୁଲ କରିଥାଇପାରୁ ଯେ ଆମେ ହରେଇଲୁ ଗୋଟେ ଯିଏକି ଚିଫ୍ ମିନିଷ୍ଟରକୁ ହରେଇଲୁ। କିନ୍ତୁ ଏବେ ଯାହା କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ପାଇଁ ପଦକ୍ଷେପ ନେଇଛନ୍ତି, ତାହା ହେଉଛି ଗୋଟେ ସ୍ୱାଗତ ଯୋଗ୍ୟ। ମୁଁ ପ୍ରଥମ କରିକି ଆମର ନରେନ୍ଦ୍ର ମୋଦିଜୀ, ତାଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି, ହାତ ଯୋଡ଼ିକି ତାଙ୍କୁ ପ୍ରଣାମ କରୁଛି। ଆଉ ଯେଉଁମାନେ ଅଛନ୍ତି କେନ୍ଦ୍ରୀୟ ନେତୃତ୍ୱ, ସମସ୍ତଙ୍କୁ ମୋ ତରଫରୁ ଆନ୍ତରିକ ଶୁଭେଚ୍ଛା, ଶୁଭକାମନା, କେବଳ ମନମୋହନ ଭାଇଙ୍କ ପାଇଁ। କିନ୍ତୁ ମନମୋହନ ଭାଇ ଗୋଟିଏ ଜିନିଷରେ ଅଡ଼ି ବସିଥିଲେ ଲାଇଫରେ, ଓଡ଼ିଶାର ସରକାର ଆମେ ନିଜେ କରିମୁ, ଆମ ବ୍ୟକ୍ତିଗତ ହିସାବରେ ନିଜେ କରିମୁ, ସଂଗଠିତ କାହା ସହିତ ମ୍ୟୁଚୁଆଲ କରିକି ଆମେ ସରକାର କରିମୁ ନା, ସରକାର ଆମେ କରିମୁ। ଆଉ ସରକାର କରିକି ସେ ଓଡ଼ିଶାରେ ଦେଖେଇଦେଲେ। ଆଉ ତାଙ୍କ ପାଇଁ କେନ୍ଦ୍ରୀୟ ନେତୃତ୍ୱ ଯେତେ କଲେ ବି ତା ବି କମ୍।